ଭୂତ ହୋଇଲା କାଳ ଭୈରବୀ ରଡ଼ି ଛାଡ଼ିଲା ତାହାକି ଦୁର୍ଭାଗ୍ୟ ଆଣି ହବା କି ତାହା मुझे छूके तुमको सर रोजाना तेरे हाथों की तरफ मेरे हाथों का सफर ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫନି ତେବେ ଏହା ପୁରୀ ଉପକୂଳ ଛୁଇଁ ନପାରେ ଏବେ ଏହା ବଙ୍ଗୋପସାଗର ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ଚେନ୍ନାଇଠାରୁ 690 କିଲୋମିଟର ଏବଂ ମଛଲିପଟନମ୍ରୁ 760 କିଲୋମିଟର ହେ ପ୍ରଭୁ ପୁରା ଫ୍ୟାମିଲିକୁ ତ ଆମେ ପଠେଇ ସାରିଲୁଣି 1999ରେ ପଠେଇଲ ଜେଜେଙ୍କୁ ମହାବାତ୍ୟା ରୂପରେ 2013ରେ ତ ପଠେଇଲ ବାପାଙ୍କୁ ଫାଇନାଲ ରୂପରେ ଆଉ 2014ରେ ମା ହୁଦୁ 2015ରେ ତ ଭଉଣୀ ପଠେଇଲ ତିତିଲିକି ଆଉ